ଥରେ ରାଜାଙ୍କ ଜଣେ ପ୍ରିୟ ଅମାତ୍ୟ ବଜାରରେ କୌଣସି ସଉଦା କିଣୁଥିବା ବେଳେ ଜଣେ ବ୍ୟକ୍ତି ସହିତ ତାଙ୍କର ବଚସା ହୋଇଗଲା ଏବଂ ରାଗରେ ତମତମ ହୋଇ ଲୋକଟି ଅମାତ୍ୟଙ୍କ ଗାଲରେ ଗୋଟିଏ ଶକ୍ତ ଚଟକଣା ଲଗାଇ ପଳାଇଗଲା। ଅମାତ୍ୟ ଜଣକ ସେହି ଲୋକ ବିରୋଧରେ ରାଜାଙ୍କ ନିକଟରେ ଅଭିଯୋଗ କଲେ। ଲୋକଟି ମଧ୍ୟ ନିଜ କୃତକର୍ମ ଲାଗି ଅନୁତାପ କରିବାକୁ ଲାଗିଲା। ରାଜାଙ୍କ ପ୍ରିୟ ଅମାତ୍ୟକୁ ମାଡ଼ ମାରିବାକୁ ସାହସ କରିଥିବା ଲୋକକୁ ଧରି ଆଣିବା ଲାଗି ରାଜା ଆଦେଶ ଦେଲେ, କିନ୍ତୁ ଅଧିକ ବାଟ ଯିବାକୁ ହେଲା ନାହିଁ। ଲୋକଟି ରାଜଉଆସ ଆଡ଼େ ଆସୁଥିବା ଦେଖି ରକ୍ଷୀମାନେ ତାକୁ ଧରି ନେଇ ରାଜାଙ୍କ ଆଗରେ ଛିଡ଼ା କରାଇଲେ। ଲୋକଟି ରାଜାଙ୍କ ପାଦ ତଳେ ପଡ଼ିଯାଇ ନିଜ କୃତକର୍ମ ଲାଗି କ୍ଷମା ଭିକ୍ଷା କଲା, କିନ୍ତୁ ଅମାତ୍ୟ ଚାହୁଁଥିଲେ ଯେ ତାକୁ ଉପଯୁକ୍ତ ଶାସ୍ତି ମିଳୁ, ଯାହା ତାଙ୍କ ମନକୁ ଶୀତଳ କରିବ। ରାଜା କିନ୍ତୁ ଲୋକଟିକୁ କେବଳ ତାଗିଦ କରି ଛାଡ଼ିଦେଲେ। ଏହା ଦେଖି ଅମାତ୍ୟ ଜଣକ ହତାଶ ହୋଇ କହିଲେ, ମହାରାଜ, ଆପଣ ଏ କ'ଣ କଲେ? ଦେଖିଲେ ତା ଆଘାତରେ ମୋ ଗାଲର ଅବସ୍ଥା କ'ଣ ହୋଇଛି? ଆପଣ ତାକୁ ଛାଡ଼ିଦେଲେ କାହିଁକି? ରାଜା କହିଲେ, ରକ୍ଷୀମାନେ ଯେଉଁ ଲୋକକୁ ଧରି ଆଣିଲେ ସେ ତୁମକୁ ଆଘାତ କରିଥିବା ଲୋକ ନଥିଲା। ତାକୁ ଦଣ୍ଡ ଦେଇଥାନ୍ତି କେମିତି? ତାର ପଶ୍ଚାତାପରୁ ଲାଗୁଛି ଯେ ତୁମକୁ ଆଘାତ କରିଥିବା ଲୋକଟିର ଆବିର୍ଭାବ ଆଉ ହେବ ନାହିଁ। ତାର ଅନୁତାପ ହିଁ ତା ଲାଗି ଦଣ୍ଡ।